ବରଗଡ଼ ଲୋକସଭା ସମେତ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ବାଜିମାତ କରିବ ତାକୁ ନେଇ ସବୁ ଦଳ ଆଶାବାଦୀ। 2019 ନିର୍ବାଚନ ଭଳି ବିଜେଡି ସବୁ ନିର୍ବାଚନ ମଣ୍ଡଳୀରେ ବାଜିମାତ କରିବ ଏବଂ ଲୋକସଭା ଆସନ ଦଖଲ କରିବ ବୋଲି ଆଶା ବାନ୍ଧିଛି। ସେପଟେ ବିଜୟ ନେଇ ଦମ୍ଭ ଦେଖାଇଛି ବିଜେପି। ତୃତୀୟ ସ୍ଥାନରେ ରହୁଥିବା କଂଗ୍ରେସ 2024 ନିର୍ବାଚନରେ ଓବିସି କାର୍ଡ଼ ପ୍ରଭାବରେ ଏଠାରେ ହାତ ପାଠିର ଲୋକସଭା ପ୍ରାର୍ଥୀ ଜିତିବା ନେଇ ଦମ୍ଭ ଦେଖାଇଛି। ରାଜନୀତି ସମୀକ୍ଷକଙ୍କ ମତ ଏଥର ବରଗଡ଼ରେ ବିଜେଡି ବିଜେପି ମଧ୍ୟରେ ଟକ୍କର ଦେଖିବାକୁ ମିଳିବ। ଚର୍ଚ୍ଚାରେ ବରଗଡ଼ ଲୋକସଭା ଆସନ। 2024 ସାଧାରଣ ନିର୍ବାଚନରେ ହେଉଛି ରୋଚକପୂର୍ଣ୍ଣ ଲଢ଼େଇ। 2019 ଅପେକ୍ଷା 2024 ବରଗଡ଼ ଲୋକସଭା ଆସନରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବଢ଼ିଛି ମତଦାନ ହାର। ପଦ୍ମପୁର, ବିଜେପୁର, ଭଟଲି, ଅତାବିରା, ବରଗଡ଼, ବ୍ରଜରାଜନଗର ଓ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 16,31,974 ଜଣ ଭୋଟର। ଏମାନଙ୍କ ମଧ୍ୟରୁ ସାତୋଟି ଯାକ ନିର୍ବାଚନ ମଣ୍ଡଳୀରେ 6,63,442 ପୁରୁଷ ଭୋଟର ଏବଂ 6,38,598 ମହିଳା ଭୋଟରଙ୍କୁ ମିଶାଇ ମୋଟ 13,02,69 ଭୋଟର ମତଦାନ ସାବ୍ୟସ୍ତ କରିଛନ୍ତି। ବରଗଡ଼ ଲୋକସଭା ଆସନରେ ଏଥର 79.78% ମତଦାନ ହୋଇଛି। 2019 ନିର୍ବାଚନର ମତଦାନ ହାର ଥିଲା 78.37%। ଏଥର ନିର୍ବାଚନରେ 1.41% ଅଧିକ ଭୋଟ ଗ୍ରହଣ ହୋଇଛି। ରାଜନୈତିକ ସମୀକ୍ଷକଙ୍କ ମତରେ ଅଧିକ ମତଦାନ ସହ ବିଜେଡି ବିଜେପି ମଧ୍ୟରେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ମୋତେ ଲାଗୁଛି ଯେ ବିଜେପି ସପକ୍ଷରେ ଯାଇପାରେ, ଯେହେତୁ ନାରୀ ଭୋଟର ସଂଖ୍ୟା ଅଧିକ ଅଛନ୍ତି, ସେ ଦୃଷ୍ଟିରୁ ବିଜେଡିର ନାରୀ କ୍ୟାଣ୍ଡିଡେଟ୍ ବି କଡ଼ା ମୁକାବିଲା ଦେବେ। ତେଣୁ କୌଣସି ଫଳାଫଳ ଆଗତରା କହିବା ଠିକ୍ ହେବ ନାହିଁ। ସବୁ ଜାଗାରେ ସେଇ ଏନାଲିସିସ୍ ଖାମୋଶ ଭୋଟର, ଏଇ ଖାମୋଶ ଭୋଟରକୁ ନେଇ ଏତିକି କୁହାଯାଇପାରେ, ଲୋକ ଯଦି ପରିବର୍ତ୍ତନ ସ୍ୱରରେ ଚାହିଁଛନ୍ତି ନିଶ୍ଚିତ ଭାବରେ ବିଜେଡ଼ିକୁ ଭୋଟ ଦେବେ। ଏବଂ ଲୋକ ଯଦି ଯେଉଁ ବିଭିନ୍ନ ପ୍ରକାର ମୁଦ୍ଦା ଏବଂ ସେଇ ମୁଦ୍ଦାରେ ଲୋକ ଯଦି ସନ୍ତୁଷ୍ଟ ନିଶ୍ଚିତ ଭାବରେ ବିଜେପିକୁ ଭୋଟ ଦେଇ ଜିତାଇବେ। ସରିଛି ସାଧାରଣ ନିର୍ବାଚନ। ବରଗଡ଼ ଲୋକସଭା ଆସନ ସମେତ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ କିଏ ପିନ୍ଧିବେ ରାଜମୁକୁଟ, ବରଗଡ଼ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯାଦୁ କାମ ଦେବ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମ୍ୟାଜିକ୍ କାମ କରିବ। 2024 ନିର୍ବାଚନରେ ସବୁ ଆସନକୁ କିଏ ଅକ୍ତିଆର କରିବ ତାକୁ ନେଇ ସବୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ ସ୍ପଷ୍ଟ କରିପାରୁନାହାନ୍ତି। ହେଲେ ବିଜେଡି, ବିଜେପି ଓ କଂଗ୍ରେସ ତିନି ଦଳ ନିଜର ଏକ୍ଜିଟ୍ ପୁଲ୍ ସ୍ପଷ୍ଟ କରିଛନ୍ତି। ସେପଟେ ବିଜେଡି ରାଜ୍ୟ ସମ୍ପାଦକ ବିଷ୍ଣୁଦେବ ସରାଫ କହିଛନ୍ତି ବରଗଡ଼ ଲୋକସଭା ଆସନ ସମେତ ସାତୋଟି ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହେବେ। ବରିଷ୍ଠ ବିଜେପି ନେତା ସୁରେଶ୍ୱର ଶତପଥୀ କହିଛନ୍ତି ବରଗଡ଼ରେ ପ୍ରଧାନମନ୍ତ୍ରୀଙ୍କ ମ୍ୟାଜିକ୍ କାମ କରିଛି। ବରଗଡ଼ ଲୋକସଭା ଆସନ ସମେତ 7ରୁ 5ଟି ବିଧାନସଭା ଆସନରେ ବିଜେପି ବିଜୟୀ ହେବ। ତୃତୀୟ ସ୍ଥାନରେ ରହୁଥିବା କଂଗ୍ରେସ 2024 ନିର୍ବାଚନରେ ଓବିସି କାର୍ଡ଼ ଖେଳିଥିବାରୁ ଏଥର ଭୋଟ ଦଳ ସପକ୍ଷରେ ଯିବ ବୋଲି କହିଛି। ବରଗଡ଼ ଲୋକସଭା ଆସନ ସହ 3ଟି ବିଧାନସଭା ଆସନ ପଦ୍ମପୁର, ବରଗଡ଼ ଓ ବ୍ରଜରାଜନଗରରେ କଂଗ୍ରେସ ବିଜୟ ହେବ ବୋଲି ଆଶା ବାନ୍ଧିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନ ରାତି ପରିଶ୍ରମ କରୁଛନ୍ତି ଏବଂ 5ଟି ସଚିବ ଆପଣ ଯେମିତି ସାରା ଓଡ଼ିଶା ଗସ୍ତ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଜନସାଧାରଣଙ୍କର କାର୍ଯ୍ୟକ୍ରମରେ ଆମେ ସାମିଲ ଅଛୁ। ବିଜୁ ଜନତା ଦଳ ସାମିଲ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାମିଲ ଅଛନ୍ତି, ନିଶ୍ଚିତ ଭାବରେ ଭୋଟ ଆମ ଫେଭର୍ରେ ଯିବ। ଆମେ ଲୋକସଭା ପ୍ରାର୍ଥୀ ଲକ୍ଷାଧିକ ଭୋଟରେ ନିର୍ବାଚିତ ହେବା ସଙ୍ଗେ ସଙ୍ଗେ ଆମର ଯେଉଁ 7ଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେଥିରୁ ଅନ୍ୟାନ୍ୟ 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମେ ନିଶ୍ଚିତ ଭାବରେ ଆମେ ବିଧାୟକ ନିର୍ବାଚିତ କରିକରି ଆମର ଏହି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ପଠେଇବୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଲୋକମାନେ 2024 ଇଲେକ୍ସନରେ ଗୋଟେ ପରିବର୍ତ୍ତନ ଚାହୁଁଥିଲେ ଆଉ ପରିବର୍ତ୍ତନର ହାୱା ସବୁଆଡ଼େ ଥିଲା ଆଉ ଆମେ ବି ଆମର ପ୍ରାର୍ଥୀମାନେ ଦେଇଥିଲୁ, ଆମର ବିଧାନସଭାରେ ଲୋକସଭାରେ ଆମର ପ୍ରାର୍ଥୀ ଦିଆହେଇଛି ଆଉ ସବୁ ପ୍ରାର୍ଥୀ ଆମର ଭଲ ଫାଇଟ୍ କରିଛନ୍ ଆର୍ ଆମେ ପୁରା ହୋପ୍ଫୁଲ୍ ଅଛୁ କି ଆମର ପ୍ରାର୍ଥୀମାନେ ବିଜୟ ଲାଭ କରିବେ। ବରଗଡ଼ ଲୋକସଭା ଆସନ ସମେତ ଏହାର ଅନ୍ତର୍ଗତ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେଡି, ବିଜେପି ଓ କଂଗ୍ରେସ ଭିତରୁ କିଏ ଆସନରେ ବାଜିମାତ କରିବେ ଜୁନ୍ 4 ତାରିଖରେ ସ୍ପଷ୍ଟ ହୋଇଯିବ। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।